ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୁରାଣ ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମା ସରସ୍ୱତୀଙ୍କ ବୀଣାର ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମନବୀଣା, ଅପସନ୍ ବି କଚ୍ଛପି ବୀଣା, ଅପସନ୍ ସି ମହତି ବୀଣା ନା ଅପସନ୍ ଡି ଉଲୁପି ବୀଣା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କଚ୍ଛପି ବୀଣା। ମା ସରସ୍ୱତୀଙ୍କ ବୀଣାର ନାମ ହେଉଛି କଚ୍ଛପି ବୀଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହର୍ଷି ବ୍ୟାସଙ୍କୁ କିଏ କହିଥିଲେ ଆପଣ ମହାକାବ୍ୟ ଲେଖିବା ପାଇଁ ଗଣପତିଙ୍କୁ ଧ୍ୟାନ କରନ୍ତୁ? ଅପସନ୍ ଗୁଡ଼ିକ ରହିଛି, option A Brahma, option B Shiva, option C Parashar ନା ଅପସନ୍ ଡି ବିଶ୍ୱାମିତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ରହ୍ମା। ମହର୍ଷି ବ୍ୟାସଙ୍କୁ ବ୍ରହ୍ମା କହିଥିଲେ ଆପଣ ମହାକାବ୍ୟ ଲେଖିବା ପାଇଁ ଗଣପତିଙ୍କୁ ଧ୍ୟାନ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଳନ୍ଧରଙ୍କ ପତ୍ନୀ ବୃନ୍ଦା କାହାର କନ୍ୟା ଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଦୈତ୍ୟ ବାଣାସୁର, ଅପସନ୍ ବି ଦୈତ୍ୟ କାଳକେତୁ, ଅପସନ୍ ସି ଦୈତ୍ୟ ବିଂଶବାହୁ ନା ଅପସନ୍ ଡି ଦୈତ୍ୟ କାଳନେମି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଦୈତ୍ୟ କାଳନେମି। ଜଳନ୍ଧରଙ୍କ ପତ୍ନୀ ବୃନ୍ଦା ଦୈତ୍ୟ କାଳନେମିଙ୍କ କନ୍ୟା ଥିଲେ। ପରବର୍ତ୍ତୀ ପ୍ରଶ୍ନ। ବିଷ୍ଣୁଶିଳା କେଉଁଠାରୁ ପ୍ରାପ୍ତ ହୁଏ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ତ୍ରିବେଣୀ ସଙ୍ଗମ, ଅପସନ୍ ସି ଗଣ୍ଡୁକୀ ନଦୀ ନା ଅପସନ୍ ଡି ସରସ୍ୱତୀ ନଦୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଗଣ୍ଡୁକୀ ନଦୀ। ବିଷ୍ଣୁଶିଳା ଗଣ୍ଡୁକୀ ନଦୀରୁ ପ୍ରାପ୍ତ ହୁଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ପୁଷ୍ପବାଟିକା କେଉଁ ମଠରେ ରହିଛି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ବଡ଼ଛତା ମଠ, ଅପସନ୍ ବି ରାସବିହାରୀ ମଠ, ଅପସନ୍ ସି ଝାଞ୍ଜପିଟା ମଠ ନା ଅପସନ୍ ଡି ଜଗନ୍ନାଥ ବଲ୍ଲଭ ମଠ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଜଗନ୍ନାଥ ବଲ୍ଲଭ ମଠ। ଶ୍ରୀ ଜଗନ୍ନାଥଙ୍କ ପୁଷ୍ପବାଟିକା ଜଗନ୍ନାଥ ବଲ୍ଲଭ ମଠରେ ରହିଛି। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି, option A Shakrajit, option B Satramitra, option C Satravan ନା ଅପସନ୍ ଡି ସତ୍ରାଜିତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଶକ୍ରାଜିତ। ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କ ପିତାଙ୍କ ନାମ ଥିଲା ଶକ୍ରାଜିତ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାଷା ଦେବନାଗରୀ ଅନ୍ତର୍ଭୁକ୍ତ? ଅପସନ୍ ଗୁଡ଼ିକ ରହିଛି, option A Kannada, option B Odia, option C Telugu ନା ଅପସନ୍ ଡି ହିନ୍ଦୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ହିନ୍ଦୀ। ହିନ୍ଦୀ ଭାଷା ଦେବନାଗରୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ। କେଉଁ ପୁରାଣରେ ମୁନି ପରାଶର ଓ ନାରଦଙ୍କ କଥୋପକଥନ ରହିଛି? ଅପସନ୍ ଗୁଡ଼ିକ ରହିଛି, option A Garuda Purana, option B Padma Purana, option C Lakshmi Purana ନା ଅପସନ୍ ଡି ବ୍ରହ୍ମବୈବର୍ତ୍ତ୍ୟ ପୁରାଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣରେ ମୁନି ପରାଶର ଓ ନାରଦଙ୍କ କଥୋପକଥନ ରହିଛି। ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବ କାହାକୁ ଶ୍ରୀରାମଚରିତ ଶୁଣାଇଥିଲେ? ଅପସନ୍ ଗୁଡ଼ିକ ରହିଛି, option A Nandi, option B Ganesha, option C Kartikeya ନା ଅପସନ୍ ଡି ପାର୍ବତୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପାର୍ବତୀ। ଭଗବାନ ଶିବ ମାତା ପାର୍ବତୀଙ୍କୁ ଶ୍ରୀରାମଚରିତ ଶୁଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ। ଗୁରୁ ଦକ୍ଷିଣା ସ୍ୱରୂପ ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ କ'ଣ ମାଗିଥିଲେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ନିଜ ପୁତ୍ରର ଜୀବନ, ଅପସନ୍ ବି ଏକ ଭବ୍ୟ ପ୍ରସାଦ, ଅପସନ୍ ସି 1 ଲକ୍ଷ ଗୋଧନ ନା ଅପସନ୍ ଡି ରତ୍ନହାର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ନିଜ ପୁତ୍ରର ଜୀବନ। ଗୁରୁଦକ୍ଷିଣା ସ୍ୱରୂପ ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ ନିଜ ପୁତ୍ରର ଜୀବନ ମାଗିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋପବାସୀଙ୍କ ଉପରେ କ୍ରୋଧ ରଖି ଦେବରାଜ ଇନ୍ଦ୍ର କେତେ ଦିନ ବୃଷ୍ଟି କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 14 ଦିନ, ଅପସନ୍ ବି 9 ଦିନ, ଅପସନ୍ ସି 7 ଦିନ ନା ଅପସନ୍ ଡି 18 ଦିନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 7 ଦିନ। ଗୋପବାସୀଙ୍କ ଉପରେ କ୍ରୋଧ ରଖି ଦେବରାଜ ଇନ୍ଦ୍ର 7 ଦିନ ବୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। କିଏ ସ୍ୱର୍ଗରୁ ନିଜ ପତ୍ନୀଙ୍କ ପାଇଁ ମର୍ତ୍ତ୍ୟକୁ ପାରିଜାତ ପୁଷ୍ପବୃକ୍ଷ ଆଣିଥିଲେ? ଅପସନ୍ ଗୁଡ଼ିକ ରହିଛି option A Indra, option B Karna, option C Yudhishthir ନା ଅପସନ୍ ଡି ଶ୍ରୀକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗରୁ ନିଜ ପତ୍ନୀଙ୍କ ପାଇଁ ମର୍ତ୍ତ୍ୟକୁ ପାରିଜାତ ପୁଷ୍ପବୃକ୍ଷ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେବତାଙ୍କ ବାହନ ଗଧ? ଅପସନ୍ ଗୁଡ଼ିକ ରହିଛି option A Kalaratri, option B Siddhidatri, option C Mahagauri ନା ଅପସନ୍ ଡି କାତାୟନୀ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାଳରାତ୍ରି। କାଳରାତ୍ରିଙ୍କ ବାହନ ଗଧ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣଙ୍କ କେତେ ଜଣ ରାଣୀ ଥିଲେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ 5 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 8 ଜଣ ନା ଅପସନ୍ ଡି 9 ଜଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 8 ଜଣ। ଭଗବାନ ଶ୍ରୀକୃଷ୍ଣଙ୍କ 8 ଜଣ ରାଣୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ। ଦଶଗ୍ରୀବ କାହାକୁ କୁହନ୍ତି? ଅପସନ୍ ଗୁଡ଼ିକ ରହିଛି option A Ravana, option B କଙ୍କଡ଼ା, ଅପସନ୍ ସି ହୟଗ୍ରୀବ ନା ଅପସନ୍ ଡି ମଣିଗ୍ରୀବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ରାବଣ। ଦଶଗ୍ରୀବ ରାବଣଙ୍କୁ କୁହନ୍ତି। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।